ଘଟୁଛି ଦୁର୍ଘଟଣା, ଯାଉଛି ଜୀବନ, ହେଲେ ଚେଇଁ ଶୋଇଛି ରାୟଗଡ଼ା ପୂର୍ତ୍ତ ବିଭାଗ। ତିନି ମାସର କାମକୁ ଦୁଇ ବର୍ଷ ବିତିଲାଣି, ତଥାପି ସରୁନି ରାସ୍ତା କାମ। ପୂର୍ତ୍ତ ବିଭାଗ ଓ ଚିକା ସଂସ୍ଥାର ମଧୁ ଚନ୍ଦ୍ରିକା ଯୋଗୁଁ ବେଶୀ ହେଉଛନ୍ତି ଅଞ୍ଚଳବାସୀ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏ ରାସ୍ତା ହେଉଛି ରାୟଗଡ଼ା ଜିଲ୍ଲା ଅମଳାଭଟାଠାରୁ ଚାଟିକଣା ପାଞ୍ଚ ନମ୍ବର ରାଜ୍ୟ ରାଜପଥ ହେଉଛି। ରାସ୍ତା ଉପରେ ମାଳବଳ ଗାଡ଼ି, ସେ ପୁଣି ଭାରି ଯାନ। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ବଡ଼ ବଡ଼ ଗାଡ଼ି ଯାସ କରିଥାଏ। ଏପରିକି ବିଷମ କଟକ, ମୁନିଗୁଡ଼ା, ଚନ୍ଦ୍ରପୁର ବ୍ଲକର ହଜାର ହଜାର ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ହେଲେ ଏହି ଦୀର୍ଘ ଅଠେଇଶ କିଲୋମିଟର ରାସ୍ତାର ଅବସ୍ଥା ମରଣଯନ୍ତା ପାଲଟିଛି। ଖାଲ ଖମା ସହ ବଡ଼ ବଡ଼ ଗାତ ଏବଂ ଧୂଳି ଯୋଗୁଁ ନୀତି ଦୁର୍ଘଟଣାର ଶିକାର ହେଉଛନ୍ତି ଅଞ୍ଚଳବାସୀ। କୋଟି ଟଙ୍କା ଆସୁଛି, ଏଇଟା ନେତାମାନଙ୍କର ପକେଟରେ ଏକା ଗରମ ଆଜ୍ଞା। ଆଉ ରାସ୍ତା କେବେ ଭଲ ହେବାଟା ନାହିଁ, ଏ ରାସ୍ତା ତ ଖାଲ ଢେପ ବନେଇଲେ ଭଲ ହୁଅନ୍ତା। ରାସ୍ତା ଏତେ ଖରାପ ହେଲାଣି ଯେ ପୁରା ଗାଡ଼ି ଆଉ ପୁରା ଠିକ୍ରେ ଯାଇପାରୁ। ରାସ୍ତା ବହୁତ ଖରାପ ରାସ୍ତା ଭାଇ, ଆଦମି କୋଇ ବି ଗାଡ଼ି ଆ ଜୋ ହୈ ନା ଛୋଟା ଗାଡ଼ି ବିଲକୁଲ ଜା ନହିଁ ସକତା ହୈ। ସେପଟେ 2019 ରେ ଏହି ରାଜ୍ୟ ରାଜପଥର ନିର୍ମାଣ ପାଇଁ ରାୟଗଡ଼ା ପୂର୍ତ୍ତ ବିଭାଗ 11 କୋଟି 34 ଲକ୍ଷ ଟଙ୍କା ବ୍ୟୟରେ ତିନି ମାସ ମଧ୍ୟରେ ରାସ୍ତା ନିର୍ମାଣ କାର୍ଯ୍ୟ ସାରିବାକୁ ସମୟ ସୀମା ଧାର୍ଯ୍ୟ କରିଥିଲେ। ହେଲେ ତିନି ମାସ ବଦଳରେ ଦୁଇ ବର୍ଷ ବିତି ଯାଇଥିଲେ ସୁଦ୍ଧା ରାସ୍ତାର ଅବସ୍ଥା ଯଥାପୂର୍ବକ ତଥା ପରମ ସ୍ଥିତିରେ। ସେପଟେ କିନ୍ତୁ ଠିକା ସଂସ୍ଥା ବିଭିନ୍ନ କାରଣ ଦର୍ଶାଇ ପୂର୍ତ୍ତ ବିଭାଗକୁ ଠକି ଚାଲିଥିଲେ ସୁଦ୍ଧା ପୂର୍ତ୍ତ ବିଭାଗ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାରିଖ ପରେ ତାରିଖ ଅଫର ଦେଇ ଚାଲିଛି ଠିକା ସଂସ୍ଥାକୁ। ଆଉ ଏ ତାରିଖ ଅଫର ଏବେ ପୂର୍ତ୍ତ ବିଭାଗ ଅଧିକାରୀ ଓ ଠିକା ସଂସ୍ଥାର ମଧୁ ଚନ୍ଦ୍ରିକାକୁ ନେଇ ଏବେ ବଡ଼ କିନ୍ତୁ ସୃଷ୍ଟି କରୁଛି। ପ୍ରପର ଏଷ୍ଟିମେଟ୍ରେ କାମ ହୋଇପାରୁନି, ଯେଉଁଟାକି ହଜାର ହଜାର ଗାଡ଼ି ଯାଉଛି, ଲୋଡ଼୍ ଗାଡ଼ି ଗୁଡ଼ାକ ସେଇଟା ଦବି ଯାଉଛି, ଖାଲ ହେଉଛି। ପ୍ରଶାସନ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ହେଲେ ଅଟୋମେଟିକ ଟିକେ ଇନ୍ ଟାଇମଲି ୱାର୍କ ଜୟପୁର ଜାଣା ଥା ଜୟପୁର ବାଡ଼ା ସେ ଟୁଟା ହେ ଏ ସେ ଟୁଟା ହେ ଏକ ଦୂସରା ସେ ବଢ଼ କେ ଆତେ ରୁ ଆପନେ ଦେଖି ଲିଆ ଖଡ୍ଡେ କୈସେ ହାତ ବିଗଡ଼ ଜାତି ହେ ବେଲ୍ଟ ଲଗାଏ ହେ ଫିର ଭି ଖାଲି ଗାଡ଼ି ହେ ସର ଲଗତା ଉପର ମେ। ମରଣ ଜନତା ପାଲଟିଛି ରାୟଗଡ଼ା ଭବନ ପାଟନା ରାଜ୍ୟ ରାଜପଥ, ରାତି ପାଇଲେ ଘଟୁଛି ଦୁର୍ଘଟଣା, ଆଉ ଯାଉଛି ଅନେକ ନିରୀହଙ୍କ ଜୀବନ, ଆଉ ଲୋକଙ୍କ ଜୀବନ ଯାଉଥିଲେ ସଦ୍ୟ ଚୁପ୍ ରହିଛି ଜିଲ୍ଲା ପ୍ରଶାସନ। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀ କେବେ ଗୁରୁତ୍ୱ ଦେବେ ତାହା ଉପରେ ସମସ୍ତଙ୍କ ନଜର। ରାୟଗଡ଼ା ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟା, ଅର୍ଗସ୍ ନ୍ୟୁଜ୍।